ସମାଜ ପ୍ରତି ପତି ପତ୍ନୀଙ୍କ ଦାୟିତ୍ୱ। ସମାଜ ନିଜର ନୁହେଁ ନିଜ ମନ, ଚାହୁଁ ବା ଚଳିବ ଇଚ୍ଛା ମତେ ଜନ। ମଣିଷ ସାମାଜିକ ପ୍ରାଣୀ। ସମାଜରୁ ପୃଥକ୍ ହୋଇ ବଞ୍ଚି ରହିବା କଳ୍ପନା କରିବା ମଧ୍ୟ ମନୁଷ୍ୟ ପକ୍ଷରେ କଠିନ। ସେ ଏକାକୀ ଏ ଦୁନିଆରେ କିଛି ବି କରିପାରିବ ନାହିଁ। ଏପରିକି ଏହା ଏକ ସୁଖର ଅନୁଭୂତି ମଧ୍ୟ ପାଇପାରିନଥାଏ। କେବଳ ଦୁଃଖୀ ହେଲେ ନିର୍ଜନରେ ଏକା ଏକା କାନ୍ଦିପାରେ। ପ୍ରତି ପଦରେ ଏହାର ଜଣେ ସଙ୍ଗୀ ଆବଶ୍ୟକ। ନିଜର ଚାରିପାଖରେ ଲୋକ ଗହଳି ଆବଶ୍ୟକ, ଯେଉଁମାନେ ସୁଖ ଦୁଃଖରେ ସାଙ୍ଗ ଦେଇପାରିବେ, ଯେଉଁମାନେ ତାର ଉନ୍ନତି, ବିକାଶ ଏବଂ ଉତ୍ଥାନରେ ଅଭିନନ୍ଦନ ଜଣାଇ ପାରିବେ ଏବଂ ତାର ପରିଶ୍ରମର ପ୍ରଶଂସା କରିପାରିବେ। ବିପଦରେ ପଡ଼ିଲେ ସେମାନେ ସାହସ ଦେବେ, ତା ଦୁଃଖରେ ଭାଗୀ ହୋଇପାରିବେ, ସଠିକ୍ ମାର୍ଗ ଦେଖାଇ ପାରିବେ ଏବଂ ସଠିକ୍ ପରାମର୍ଶ ଦେଇପାରିବେ। ସମାଜ ଓ ବ୍ୟକ୍ତି ମଧ୍ୟରେ ଅତୁଟ ସମ୍ପର୍କ ରହିଛି। ସମାଜକୁ ବାଦ୍ ଦେଇ ମଣିଷର କୌଣସି ମୂଲ୍ୟ ନଥାଏ। ବ୍ୟକ୍ତିକୁ ବାଦ୍ ଦେଇ ମଧ୍ୟ ସମାଜର ମଧ୍ୟ କୌଣସି ଅସ୍ତିତ୍ୱ ନଥାଏ। ସମାଜ ଯେପରି ଗୋଟିଏ ପକ୍ଷରେ ବ୍ୟକ୍ତିକୁ ଆଶ୍ରୟ, ସହଯୋଗ, ସହାନୁଭୂତି, ଶକ୍ତି, ପ୍ରେରଣା ଏବଂ ସୁରକ୍ଷା ପ୍ରଦାନ କରେ, ଅନ୍ୟ ପକ୍ଷରେ ବ୍ୟକ୍ତି ମଧ୍ୟ ସମାଜରୁ ତାର ବିକାଶ ଏବଂ ଉତ୍ଥାନର ପୂର୍ଣ୍ଣ ସହଯୋଗ ପ୍ରଦାନ କରିଥାଏ। ପେଟ ପାଇଁ କିଛି ଜାଣିବା। ପ୍ରଚୁର ପରିମାଣରେ ପାଣି ପିଅନ୍ତୁ। ପ୍ରତିଦିନ 5ରୁ 6 ଲିଟର ପାଣି ପିଅନ୍ତୁ। ରାତ୍ରି ସମୟରେ 10ଟା ପୂର୍ବରୁ ପଡ଼ନ୍ତୁ ଓ ସକାଳ 6ଟା ପୂର୍ବରୁ ଉଠି ପଡ଼ନ୍ତୁ। ଅଧିକ ତେଲ ମସଲା ଜାତୀୟ ଖାଦ୍ୟ ଖାଆନ୍ତୁ ନାହିଁ। ପ୍ରତ୍ୟେକ 7 ଦିନରେ କିଛି ବେଲପତ୍ର ଓ ଗୋଲମରିଚ ବାଟି ସକାଳୁ ଖାଲି ପେଟରେ ସେବନ କରନ୍ତୁ। ବେଲପତ୍ର ଖାଇଲେ ପେଟ ଥଣ୍ଡା ରଖେ ଓ ଏସିଡିଟିକୁ କମାଇ ଦେଇଥାଏ। ପ୍ରତ୍ୟେକ 4 ଘଣ୍ଟାରେ କିଛି ନା କିଛି ଖାଦ୍ୟ ଖାଆନ୍ତୁ। ରାତ୍ରି ସମୟରେ ଅଧିକ ଭୋଜନ କରନ୍ତୁ ନାହିଁ। ଖାଲି ପେଟରେ କେବେ ବି ତେଲ ମସଲା ଜାତୀୟ ଖାଦ୍ୟ ଖାଆନ୍ତୁ ନାହିଁ। ଏସିଡିଟିକୁ ଜନ୍ମ ଦିଏ। ଯେତେବେଳେ ବି ଖାଇବା ଖାଉଛନ୍ତି, ସଠିକ୍ ଭାବରେ ଚୋବେଇ ଚୋବେଇ ଖାଆନ୍ତୁ। ଆମ ଶରୀରର ପେଟ ଭଲ ରହିଲେ ସବୁ ଭଲ। ଯାହାର ସନ୍ତାନମାନେ ପିତାମାତାଙ୍କର ଅବାଧ୍ୟ ହୁଅନ୍ତି ନାହିଁ। ପରିବାରରେ ସ୍ତ୍ରୀ ସ୍ୱାମୀଙ୍କର ମନୋବୃତ୍ତି ଅନୁରୂପ କର୍ମ କରି ସଂସାରରେ ସୁଖ ଶାନ୍ତି ବଜାୟ ରଖନ୍ତି ଏବଂ ଯେ ସତ୍ ଉପାୟରେ ଉପାର୍ଜିତ ଧନରେ ସନ୍ତୁଷ୍ଟ ହୋଇ ଅଧିକ ଧନ ସମ୍ପତ୍ତି ଲାଭ କରିବା ପାଇଁ ଲାଳାୟିତ ହୁଅନ୍ତି ନାହିଁ, ସେ ସୁଖରେ ବାସ କରନ୍ତି। ସତ୍ ପାତ୍ରରେ ଏବଂ ସତ୍ ଉଦ୍ଦେଶ୍ୟରେ ଦାନ କରିବା ମନୋବୃତ୍ତି ସମସ୍ତଙ୍କର ନଥାଏ। ଧନ ଉପାର୍ଜନ କରି ଯଥାଶକ୍ତି ଦାନ କରିବା ଉଚିତ। ଯେ ଉପାର୍ଜିତ ଧନର ଉପଯୋଗ ଓ ବିନିଯୋଗ କରି ଏହାକୁ ରକ୍ଷା କରିବା ସହ ଏହାକୁ ବୃଦ୍ଧି ନ କଲେ ସେହି ଧନ ଉପାର୍ଜନ ନିରର୍ଥକ। ପର ଘରେ ବାସ କରି ଖାଇବା ପିଇବାର ଖର୍ଚ୍ଚ ଦେଉଥିଲେ ମଧ୍ୟ ନିଜର ଇଚ୍ଛା ଅନୁସାରେ ଚଳି ହୁଏ ନାହିଁ। ଅନ୍ୟର ଉପକାର ପାଇଁ ମଧ୍ୟ ପର ଘରେ ବାସ କରୁଥିଲେ ଲୋକେ ତାଙ୍କୁ ଜଗୁଆଳି ମନେ କରି ଖାତିର କରନ୍ତି ନାହିଁ। ଯେକୌଣସି ପରିସ୍ଥିତିରେ ପର ଘରେ ବାସ କରିବା ଅସମ୍ମାନଜନକ ଓ ଦୁଃଖଦାୟକ। ଉଚ୍ଚ କୂଳରେ ଜାତ ବ୍ୟକ୍ତି ଶିକ୍ଷିତ, ସଂସ୍କୃତି ସମ୍ପନ୍ନ, ଆଚାର ବ୍ୟବହାରରେ ମାର୍ଜିତ ଓ ଭଦ୍ର ହୋଇଥିବେ ବୋଲି ଆଶା କରାଯାଏ। କିନ୍ତୁ ସେମାନେ ଧନ ସମ୍ପତ୍ତି ଓ ବଂଶର ଗାରିମା ଯୋଗୁଁ ଅହଙ୍କାର ବଶତଃ, ସଙ୍ଗ ଦୋଷରୁ ବା ଅନ୍ୟ କୌଣସି କାରଣରୁ ଅଶିକ୍ଷିତ, ଅଶାଳୀନ, ଗୁଣ ସମ୍ପନ୍ନ ହୋଇପାରନ୍ତି। ଏହାର ବିପରୀତ କ୍ଷେତ୍ରରେ ନୀଚ କୂଳ। ସମ୍ଭୂତ ବ୍ୟକ୍ତି ଉତ୍ତମ ଗୁଣ ବିଶିଷ୍ଟ ହୋଇପାରନ୍ତି। ତେଣୁ ପୁରୁଷ ଓ ନାରୀ ନିର୍ବିଶେଷରେ ସେମାନଙ୍କର ବଂଶ ମର୍ଯ୍ୟାଦା, ପୋଷାକ ପରିଚ୍ଛଦ, କଥା କହିବାର ଢଙ୍ଗ, ପୁରୁଷଙ୍କର ଚେହେରା ଓ ନାରୀଙ୍କର ରୂପ ପ୍ରତି ଗୁରୁତ୍ୱ ନ ଦେଇ ସେମାନଙ୍କର ଶିକ୍ଷା, ସଭ୍ୟତା, ଚରିତ୍ର ଆଦି ଗୁଣ ଦୃଷ୍ଟିରୁ ବିଚାର କରି ସେମାନଙ୍କର ଅନ୍ତର୍ନିହିତ ଗୁଣକୁ ଅନୁସରଣ କରି ଗ୍ରହଣ କରିବା ଉଚିତ। ଘୃଣା ଆମର କ୍ଷୁଧା କମାଇ ଦିଏ। ଘୃଣା ପରିବେଶରେ ଚର୍ବିଯୁକ୍ତ ହରିଣର ମାଂସ ଭୋଜନ ଅପେକ୍ଷା ସ୍ନେହ ପରିବେଶରେ ଶାଗପତ୍ର ଭୋଜନ ଶ୍ରେୟ। ବୁଦ୍ଧିମାନ ଲୋକେ କ୍ଷତି ପାଇଁ ଶୋକ ନ କରି କ୍ଷତିର ନିରାକରଣ କିପରି କରାଯିବ, ସେ କଥା ଭାବିଥାନ୍ତି। ଆମ ନିଜ ଜୀବନକୁ ଆମ ନିଜ ଭାବନା ତା ଛାଞ୍ଚରେ ଗଢ଼ି ତୋଳିଛି। ସୁଖ ବିଷୟରେ ଭାବିଲେ ଆମେ ସୁଖୀ ହେବା ଏବଂ ଦୁଃଖ ସମ୍ବନ୍ଧରେ ଭାବିଲେ ଆମେ ଦୁଃଖୀ ହୋଇ ରହିବା। ଭୟ ସମ୍ବନ୍ଧରେ ଭାବିଲେ ଆମେ ଭୟାଳୁ ହେବା ଏବଂ ରୋଗ ସମ୍ବନ୍ଧରେ ଭାବି ବସିଲେ ରୋଗୀ ହୋଇଯିବା। କାମ ହେବ ନାହିଁ ଭାବିଲେ ବିଫଳ କାମ ହେବା ଏବଂ ନିଜକୁ ଅନ୍ୟର ଦୟାର ପାତ୍ର ଦେଖେଇ ହେଲେ ଅନ୍ୟମାନେ ଘୃଣା କରି ଦୂରେଇ ଯିବେ। ଜୟ ଶ୍ରୀ ଜଗନ୍ନାଥ।